ଆସନ୍ତୁ ଆଜି ଆମେ ଏକ ବହୁତ ଶକ୍ତିଶାଳୀ କାହାଣୀ ବିଷୟରେ କଥା ହେବା। ଏହା ଜଣେ ଡାକ୍ତରଙ୍କର, ଯିଏ ଏକ ବହୁତ କଠିନ ପରିସ୍ଥିତିରେ ଏକ ବଡ଼ ନିଷ୍ପତ୍ତି ନେଇଥିଲେ। ତେବେ ପ୍ରଶ୍ନଟି ହେଉଛି, କଣ ସତରେ ଜଣେ ଡାକ୍ତରଙ୍କ କଥା ଔଷଧଠାରୁ ବି ଅଧିକ କାମ ଦେଇପାରେ? ଚାଲନ୍ତୁ ଏମିତି ଏକ ଘଟଣା ଭିତରକୁ ଯିବା ଯେଉଁଠି ଏହି ପ୍ରଶ୍ନର ପ୍ରକୃତ ପରୀକ୍ଷା ହୋଇଥିଲା। କାହାଣୀର ଆରମ୍ଭ ହେଉଛି ଗୋଟେ ସନ୍ଧ୍ୟାରୁ। ଜଣେ ରୋଗୀଙ୍କ ଅବସ୍ଥା ବହୁତ ଖରାପ, ଏମିତି ଲାଗୁଥିଲା ଯେମିତି ତାଙ୍କ ଜୀବନ ଗୋଟେ ସରୁ ସୂତାଖିଅରେ ଝୁଲୁଛି। ହଁ, ତାଙ୍କ ସ୍ୱାସ୍ଥ୍ୟରେ ଟିକେ ସୁଧାର ଆସିଲା, ସେ ଅଳ୍ପ କିଛି ଖାଇପାରିଲେ। କିନ୍ତୁ ଏଇ ଟିକିଏ ଆଶା ସତ୍ତ୍ୱେ ବି ଡାକ୍ତର ଜାଣିଥିଲେ ଯେ ରୋଗୀଙ୍କ ହୃଦୟ ବହୁତ ବହୁତ ଦୁର୍ବଳ ଅଛି। କିନ୍ତୁ କଥା କେବଳ ସ୍ୱାସ୍ଥ୍ୟର ନଥିଲା, ଚାପ ଆଉ ଗୋଟେ ଦିଗରୁ ଆସୁଥିଲା, ଆଉ ସେଇଟା ଥିଲା ରୋଗୀଙ୍କ ପରିବାର ଲୋକଙ୍କର ଏକ ଜରୁରୀ ଦାବି। ଡାକ୍ତରଙ୍କୁ ଲାଗୁଥିଲା ସେ ପରିବାର ଲୋକମାନେ ଯେମିତି ଗଧିଆ ଭଳି କେବଳ ଅପେକ୍ଷା କରୁଛନ୍ତି କେତେବେଳେ ସେ ରୋଗୀଙ୍କ ହୁଇଲ୍ ବା ଇଚ୍ଛାପତ୍ରରେ ଦସ୍ତଖତ କରାଇବେ। ତାଙ୍କୁ ବୁଝିବାକୁ ବେଶୀ ସମୟ ଲାଗିଲାନି ଯେ ସେମାନେ କେବଳ ଚିନ୍ତା ପାଇଁ ନୁହେଁ, ବରଂ ନିଜର ସମ୍ପତ୍ତି ପାଇଁ ସେଠି ଥିଲେ। ଆଉ ଏଇଠି ହିଁ କାହାଣୀର ପ୍ରକୃତ ଦ୍ୱନ୍ଦ୍ୱ ସାମ୍ନାକୁ ଆସୁଛି। ଗୋଟେପଟେ ପରିବାରର ଲକ୍ଷ୍ୟ ଥିଲା ୱିଲ୍, ଯାହାକି ଏକ ଆଇନଗତ ଦଲିଲ, ଆଉ ଅନ୍ୟପଟେ ଥିଲା ଡାକ୍ତରଙ୍କ ଭୟ, କାରଣ ତାଙ୍କ ପାଇଁ ଏହା ରୋଗୀର ଶେଷ ଆଶା ଟିକକ ଛଡ଼େଇ ନେବା ଭଳି ଥିଲା। ତେବେ ଏହି ପରିସ୍ଥିତି ଡାକ୍ତରଙ୍କୁ ଆଣି ଛିଡ଼ା କରେଇଦେଲା ଏକ ଦୋଛକିରେ, ଗୋଟିଏ ବହୁତ ବଡ଼ ନୈତିକ ଏବଂ ବୃତ୍ତିଗତ ଦ୍ୱନ୍ଦ୍ୱ ଭିତରେ। ତାଙ୍କର ଦୃଢ଼ ବିଶ୍ୱାସ ଥିଲା ଯେ ଯଦି ସେ ରୋଗୀଙ୍କୁ ୱିଲ୍ରେ ଦସ୍ତଖତ କରିବାକୁ କହିବେ, ତାହେଲେ ଏହା ସିଧାସଳଖ ତାଙ୍କୁ ମୃତ୍ୟୁର ଖବର ଦେବା ସହିତ ସମାନ ହେବ, ଆଉ ତାଙ୍କର ବଞ୍ଚିବାର ଯେଉଁ ଟିକିଏ ବି ସମ୍ଭାବନା ଅଛି ତାହା ବି ଶେଷ ହୋଇଯିବ। ଜାଣନ୍ତି, ଏହି ନିଷ୍ପତ୍ତିର ବୋଝ ଏତେ ଭାରି ଥିଲା ଯେ ସେ ଏହି ସବୁ ଚାପ ସହି ନ ପାରି ନିଜ କାର୍ରେ ବସି ଭାବିଲେ ଏ ପରିସ୍ଥିତିରୁ କେମିତି ଦୂରକୁ ପଳେଇବେ। ଏପରିକି ନିଜ କର୍ତ୍ତବ୍ୟ ଛାଡ଼ିଦେବାକୁ ବି ସେ ଚିନ୍ତା କରୁଥିଲେ। ଆସନ୍ତୁ ଏବେ ଦେଖିବା କାହାଣୀର ସବୁଠୁ ଗୁରୁତ୍ୱପୂର୍ଣ୍ଣ ମୋଡ଼। କେମିତି ଏକ ନିଷ୍ପତ୍ତି ସବୁକିଛି ବଦଳାଇ ଦେଲା। ତାପରେ ସେ ଏକ ନିଷ୍ପତ୍ତି ନେଲେ, ଏମିତି ଏକ ନିଷ୍ପତ୍ତି ଯାହା ଡାକ୍ତରୀ ନିୟମ ବିରୁଦ୍ଧରେ ଥିଲା, କିନ୍ତୁ ତାଙ୍କ ବିବେକ ସପକ୍ଷରେ ଥିଲା। ଆଉ ଏହା ଥିଲା ତାଙ୍କ ଜୀବନର ପ୍ରଥମ ଥର ଯେତେବେଳେ ସେ ଜଣେ ରୋଗୀଙ୍କୁ ଜାଣିଶୁଣି ମିଛ କହିବାକୁ ଯାଉଥିଲେ। ଆଉ ରୋଗୀ ଜଣକ, ତାଙ୍କ ଆଖିରେ ଥିଲା ଅଖଣ୍ଡ ବିଶ୍ୱାସ। ସେ ଡାକ୍ତରଙ୍କୁ ଚାହିଁ କହିଲେ, ଯଦି ଆପଣ କହୁଛନ୍ତି ତାହେଲେ ଏହା ନିଶ୍ଚୟ ସତ ହେଇଥିବ। ସେ ନିଜର ସବୁ ଭରସା ଡାକ୍ତରଙ୍କ କଥା ଉପରେ ରଖିଦେଲେ। ତେଣୁ ସେହି ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ଡାକ୍ତର ଏକ ବାଜି ଲଗେଇଲେ ଆଶାର ଶକ୍ତି ଉପରେ। ସେ ଦୃଢ଼ ଭାବରେ କହିଲେ, ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ମୁହୂର୍ତ୍ତରେ ଭଲ ହେଉଛି, ଆପଣ ଶାନ୍ତିରେ ଶୋଇପଡ଼ନ୍ତୁ। ଏହା ଏକ ସୁଚିନ୍ତିତ ମିଛ ଥିଲା, କିନ୍ତୁ ଏକ ଚିକିତ୍ସାମୂଳକ ମିଛ। ଏତିକି କହି ଡାକ୍ତର ସେଠୁ ଚାଲିଗଲେ। ଏବେ ରୋଗୀଙ୍କ ଭାଗ୍ୟ, ତାଙ୍କ ଜୀବନ ନିର୍ଭର କରୁଥିଲା କେବଳ ସେହି ଗୋଟିଏ ବାକ୍ୟ ଉପରେ। ପରଦିନ ସକାଳେ ଡାକ୍ତର ବହୁତ ବ୍ୟସ୍ତ ହୋଇ ଘରକୁ ଫେରିଲେ, ତାଙ୍କର ସେହି ଅସାଧାରଣ ଚିକିତ୍ସାର ଫଳ କ'ଣ ହେଲା ତାହା ଦେଖିବା ପାଇଁ। ଆଉ ଯାହା ଦେଖିଲେ ତାହା ଆଶ୍ଚର୍ଯ୍ୟଜନକ ଥିଲା। ସବୁ ଆଶଙ୍କାକୁ ଭୁଲ ସାବ୍ୟସ୍ତ କରି ରୋଗୀ ଜଣକ କେବଳ ବଞ୍ଚିନଥିଲେ, ବରଂ ସମ୍ପୂର୍ଣ୍ଣ ସଚେତ ଥିଲେ, ଆଉ ତାଙ୍କ ସ୍ୱାସ୍ଥ୍ୟରେ ଯେମିତି ଚମତ୍କାର ଭାବେ ଉନ୍ନତି ଆସିଥିଲା। ତେବେ ଏହି କାହାଣୀ ଆମକୁ ଗୋଟେ ବଡ଼ ପ୍ରଶ୍ନ ପାଖରେ ଛାଡ଼ି ଦେଇଯାଏ। ଏହା କ'ଣ ଡାକ୍ତରଙ୍କ କଥାର ଶକ୍ତି ଥିଲା, ନା ଆଉ କୌଣସି ଚମତ୍କାର? ଏହା ଆମକୁ ମନ ଓ ଶରୀର ଭିତରେ ଥିବା ଗଭୀର ସମ୍ପର୍କ ଆଉ ଜଣେ ଡାକ୍ତରଙ୍କ କଥାର ପ୍ରକୃତ ଶକ୍ତି ବିଷୟରେ ଭାବିବାକୁ ବାଧ୍ୟ କରେ।